ମାସିକ ସମ୍ବାଦ ପତ୍ରିକା ଉଦୟବଟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ରୋଡ ଫେରୋକ୍ରମ କଲୋନୀ ଉଦୟବଟ ପରିସର ତଥା ଦୁର୍ଲଭ କଳା ପରିଷଦ ମଣ୍ଡପଠାରେ ଉଦୟବଟର ପ୍ରତିଷ୍ଠାତା ସ୍ୱର୍ଗତ ଅଶୋକ ଦାସଙ୍କ 16ତମ ଶ୍ରାଦ୍ଧବାର୍ଷିକ ପାଳନ କରିବା ସହିତ ଉଦୟବଟ ମାସିକ ସମ୍ବାଦ ପତ୍ରିକାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ଉଦୟବଟର ସମ୍ପାଦକ ଦୁଷ୍ମନ୍ତ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥି ଭାବେ ଯାଜପୁରର ବିଧାୟିକା ସୁଜାତା ସାହୁ, ବ୍ୟାସନଗର ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ରାଉତ, ସମାଜସେବୀ ସତ୍ୟନାରାୟଣ ମହାନ୍ତି ଓ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଚନ୍ଦ୍ରମଣି ସାମଲ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଅଶୋକ ଦାସଙ୍କ ଜୀବନ କାହାଣୀ ଓ ତ୍ୟାଗ ବିଷୟରେ ଆଲୋଚନା କରିବା ସହିତ ଉଦୟବଟ ସମ୍ବାଦ ପତ୍ରିକା ଓ ଉଦୟବଟ ଇ ନ୍ୟୁଜ୍ ସମ୍ପର୍କରେ ସମ୍ୟକ ଆଲୋଚନା କରିଥିଲେ ଏବଂ ଏଥିସହିତ କିଛି ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ, ସାମ୍ବାଦିକ, ସମାଜସେବୀ ଓ ଶିକ୍ଷାବିତମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ସାମ୍ବାଦିକ ଉମାକାନ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆମେ ଆଜି ତାକୁ ଅନୁପ୍ରାଣିତ କରି ମୋ ପରିବାର ବା ଯାଜପୁର ଆଜି ତାକୁ ପାଥେୟ କରି ତାଙ୍କର ଅନୁପ୍ରାଣିତରେ ଯାଜପୁର ଆଜି ତାଙ୍କର ପରିଚୟ। ଆମମାନେ ହେଉଛି ତାଙ୍କର ପରିଚୟ, ସେ ହେଉଛନ୍ତି ଆମର ଆଦର୍ଶ। ତ ମୋର ଆଜି ସୌଭାଗ୍ୟର ଦିନ, ମୁଁ ଏଇ ଜାଗାରେ ପହଞ୍ଚିଛି। ମୁଁ ଦିନେ ଏଇ ନିର୍ବାଚନ ମଣ୍ଡଳୀର ଝିଅ ଥିଲି, ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ବୋହୂ। ଆମେ ତାଙ୍କ ସଦସ୍ୟ ବୋଲି ସବୁବେଳେ ପରିଚିତ ଥିଲେ। ସେ ରାଷ୍ଟ୍ରୀୟ ନେତା ଥିଲେ।